କାର୍ଯ୍ୟାଳୟରେ କ'ଣ ଭୋଟ ଅଛି? ଭୋଟ କନଷ୍ଟିଚୁଏନ୍ସିରେ ଅଛି, ତେଣୁ କନଷ୍ଟିଚୁଏନ୍ସି ଜିଲ୍ଲା ଆଗେ ଦେଖିଲେ ତ କାର୍ଯ୍ୟାଳୟ ଆସିବ, କାର୍ଯ୍ୟାଳୟରେ ବସିକି କ'ଣ କରିବ? ବାଦାମ ଖାଇବ? ବିଭିନ୍ନ ବିଷୟରେ ଦଳ ବିଷୟରେ ଆଲୋଚନା ହେଲା, ସୌଜନ୍ୟମୂଳକ ସାକ୍ଷାତ ଥିଲା, ଦଳର ଷ୍ଟ୍ରାଟେଜି କ'ଣ ହେବ ଆଗାମୀ ଦିନରେ, କେମିତି ଲଢ଼େଇ କରାଯିବ ସେ ବିଷୟରେ ଆଲୋଚନା ହେଲା। କାର୍ଯ୍ୟାଳୟରେ କ'ଣ ଭୋଟ ଅଛି? ଭୋଟ କନଷ୍ଟିଚୁଏନ୍ସିରେ ଅଛି, ତେଣୁ କନଷ୍ଟିଚୁଏନ୍ସି ଜିଲ୍ଲା ଆଗେ ଦେଖିଲେ ତ କାର୍ଯ୍ୟାଳୟ ଆସିବ, କାର୍ଯ୍ୟାଳୟରେ ବସିକି କ'ଣ କରିବ? ବାଦାମ ଖାଇବ? ପଲିଟିକାଲ ଆକ୍ଟିଭିଟି ରହିବା ଉଚିତ କାରଣ ଯେତେବେଳେ ମୁଁ ରହୁଛି କି ନାହିଁ କନଷ୍ଟିଚୁଏନ୍ସି ଲୋକଙ୍କୁ ପଚାର ନା, ଏଠି ଅଛନ୍ତି ଆମର ସରପଞ୍ଚ ଜଣେ ଅଛନ୍ତି ଭାଇ ପଚାର ନା। ଚର୍ଚ୍ଚା ତ ବହୁତ କଥା, ତମେ ତିନି ବର୍ଷ ହେଲା ଚର୍ଚ୍ଚା ହଉଛି, 2019 ରୁ ଚର୍ଚ୍ଚା ହଉଛି, ହଉଛି ନା ନାହିଁ? ହେଲାଣି କି? ଅଛି ତ କଂଗ୍ରେସରେ, ଆଉ କଂଗ୍ରେସରେ ନକଲେ ସିନିୟର ଏକ୍ସ ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ କାହିଁକି ବସିକି କଥାବାର୍ତ୍ତା ଏତେ ସମୟ 2 ଘଣ୍ଟା ହଉଛି? ସେଟା କଣ ଖୋଲିକି ତମକୁ କହିଦେବୁ? ତମେ ବିଜେଡିର ପ୍ଲାନ୍ଟା ଆଗେ ଆଣିକି ଆମକୁ କୁହ, ଆମେ ଆମ ପ୍ଲାନ୍ଟା କହିବୁ। କୋଉଥିରେ? ହଁ, କିଛି ଦିନ ବିଜେଡିରେ ମିଶିଛି ବୋଲି ଚଲେଇଲ, ଅବିକା ବିଆର୍ଏସ୍ ଚଲେଇଲ, ତାପରେ ଅବିକା ଆଉ ଗୋଟେ ନୂଆ ପାର୍ଟି କ'ଣ ଆସିଲେ କହିବ? ଚଲେଇବ, ବହୁତ କଥା ତମେ ଚଲେଇବ, ତମ ପାଖରେ ମାଇକ୍ଟା ଅଛି, କ୍ୟାମେରା ଅଛି, ତମ ଇଚ୍ଛା ଯାହା ଚଲେଇବା କଥା ଚଲେଇବ। ବର୍ତ୍ତମାନ ଯୋଉ 90 ଟାର୍ଗେଟ ବିଧାୟକକୁ 90 କରି ସରକାର ଗଠାଇବାକୁ କଂଗ୍ରେସ ଟାର୍ଗେଟ ରଖୁଛି, ତେଣୁ ଅଳ୍ପ ସମୟ ରହିଲା ଜେନେରାଲ ଇଲେକ୍ସନ ପାଇଁ, କେମିତି କ'ଣ ଦଳ ବର୍ତ୍ତମାନ କାମ କରିବା ଦରକାର? ଏବଂ ବିଶେଷ କରି ଯେତେବେଳେ ବର୍ତ୍ତମାନ ପିସିସି ସଭାପତି ହେଲା, ପାଖାପାଖି ଗୋଟାଏ ବର୍ଷ ହେଲାଣି, କମିଟି ଗଠନ ହୋଇପାରୁନି କିଛି ନେତାଙ୍କ ଭିତରେ, ଦଳ ଲେଭେଲରୁ ଗ୍ରାସ ରୁଟ ଲେଭେଲରୁ କଂଗ୍ରେସକୁ ମଜବୁତ କରିବାର ଆବଶ୍ୟକତା ଅଛି। ଯେପର୍ଯ୍ୟନ୍ତ ଗ୍ରାସ ରୁଟ ଲେଭେଲରେ କଂଗ୍ରେସ ମଜବୁତ ନ ହୋଇଛି, ସେଦିନ ଯାଏକେ ଦଳ ସଂଗଠିତ ହୋଇପାରିବନି କି ସୁଦୃଢ଼ ହୋଇପାରିବନି। ଆପଣମାନେ ବେଶୀ ଜାଣିଥିବେ, ଆପଣମାନେ ସବୁ ଖବର ରଖୁଛନ୍ତି, ମୁଁ ବିଆର୍ଏସ୍ରେ ମିଶିଛି ଖବର ଅଛି, ବିଜେଡିରେ ମିଶିଛି ଖବର ଅଛି, ମଜବୁତ ଅଛି କି ନାହିଁ ଆପଣ ଜାଣିନାହାନ୍ତି? ସାର୍, ଚର୍ଚ୍ଚାରେ ସବୁ ଅବସାନ ପଡ଼ିଲା ତାହେଲେ? ହଁ, ଚର୍ଚ୍ଚା ହଉଥିଲା, ଚର୍ଚ୍ଚାର ଅବସାନ ଘଟିଲା। କୋଉ ଚର୍ଚ୍ଚା? ଅନ୍ୟ ଦଳକୁ ଯିବା ଏବଂ ଚର୍ଚ୍ଚା ଚାଲିଲା ମଝିରେ, ତେଣୁ କେତେ ଦିନ ହେଲା ଚର୍ଚ୍ଚା ଚାଲିଛି? 2 ବର୍ଷ ହେବ। 2 ବର୍ଷ? ଦୁଇ ବର୍ଷ ହେଲା ଚର୍ଚ୍ଚା ଚାଲିଥାନ୍ତୁ, ମିଶାଇ ତାହେଲେ 2 ବର୍ଷ ଅପେକ୍ଷା କରନ୍ତି ଲୋକ? ତମେ ଯେତେବେଳେ ଗୋଟେ ଚ୍ୟାନେଲରୁ ଆଉ ଗୋଟେ ଚ୍ୟାନେଲ ଯାଉଛ, 2 ବର୍ଷ ଅପେକ୍ଷା କରୁଛ ନା ରାତାରାତି ଚେଞ୍ଜ କରିଦେଉଛ? ଏକାଠି ମାନେ କଂଗ୍ରେସ ଦଳରେ ନେତା ଏକାଠି ହେଇକି ଲଢ଼ିବେନି, ଆଉ କ'ଣ କରିବେ? ଅଲଗା ଅଲଗା ଲଢ଼ିବେ।